अल्ट्रा स्कैन मशीन देखी पार्थिव। हाय एवरीवन, गुड मॉर्निंग, केमती अच्छा आपण माने निश्चित भलर थिबे और आशा भरोसा। चलंतु आज ब्लॉग स्टार्ट करिबा। जो माने चैनल को नुआ आसनी से माने प्लीज सब सब्सक्राइब कर दियंतु। चल ब्लॉग स्टार्ट कर। बर्तमान मु आसी जे हम बाड़ी की देखी पार्थिवे, बाड़ी के आसी जे बर्तमान देखी पार्थिवे, जंगल पूरा देखंत। बाड़ी के आसी जे मो हाथ रे किंतु बाड़ी देखी पार्थिवे, बाड़ी गुटे बेग ते जंगल ना साप माप गुटे रहउथबे देखी पार्थिवे। एरा हम बाड़ी केते सुंदर परिपूर्ण ग्रीन ग्रीन चारिपट एदि देखी पार्थिवे, ये देखी पार्थिवे ये कौन आंब आंबर ना ही अवस्था देखो फाटिकेरा कला एत उचुर पड़ू ना से देख ऊपर पड़ू ना ऊपर पड़ा से फाटिक पूरा केरा केरा ही ये आंब देख के सुंदर पात्र पूरा ही देखते जंगल जंगल भितर आंब पड़ी देखी पार्थिवे ठीक पड़ी ठीक पड़ी पवन नदी थी ना पवन देने पड़ी ये पड़ी जी पूरा जंगल एपटर देखु नटी गोटा लगे देख देख पार्थिवे एपटे पड़ी देख पार्थिवे आंब प्रबल जंगल ठी पड़ी वर्तमान ये बाड़ी आनी कौन पर आपण मैंने जापारे बाड़ी आंब आंब टाणी टाणी के काढ़ाप देख लंब देख पार्थिवे बाड़ी से नहीं क्या कंटा ना कंटा भितर पशी हो एटा पोखरी देख पार्थिवे देखो वर्तमान जीवा से पाख आर पट को जी आर पट गले सेपट आंब पड़ी इटी देख आंब पड़ी इटि पड़े इटी पड़ी इटे गोटे पड़ा बर्तमान सेपट को पड़ी जंगल जाई हो कंटा
ଏଇଠି ଦେଖନ୍ତୁ ଏଇଠି ଦେଖିବା, ଦେଖିପାରୁଥିବେ ଦେଖାହେଉଛି ନା କି ବହୁତ ଗଳିତ କଣ୍ଟା ଭିତରେ ପଡ଼ିଛି ଦେଖି। ଏଇଠି ଦେଖନ୍ତୁ କଟେ କଣ୍ଟା, ବର୍ତ୍ତମାନ ଦେଖନ୍ତୁ ଏବେ ପଡ଼ିଲା, ଏ ନସି ବୋହୁଛି ନା ଏବେ ଦେଖିପାରୁଥିବେ, ଏବେ ନସି ବୋହୁଛି ଦେଖନ୍ତୁ ଏବେ ପଡ଼ିଲା, ଜଷ୍ଟ ପାଚି ହେଇଛି ଗଛ ଦେଖିପାରୁଥିବେ। ଏଇଟା ଆମ ବାଡ଼ି, ଏଇଟା ପୁରା ପୁରା ଜଙ୍ଗଲ, ତା ଭିତରେ ପଶିକି ଆମ୍ବ ନେବାକୁ ପଡ଼ୁଛି, ଆଉ ସଫା କରି ହେବନି ନା, ଏଇଟା ଚାରିପଟେ ସଫା କରିଦେଲେ ଲୋକ ଆସିକି ନେଇ ହେଉଛନ୍ତି, ଚୋରି କରି ନେଇ ହେଉଛନ୍ତି, ପାଖ ଗାଁର ଆସିକି ନେଇ ହେଉଛନ୍ତି, ଚୋରି କରି ନେଉଛନ୍ତି ନା ଆମ୍ବଟା। ବର୍ତ୍ତମାନ ଦେଖନ୍ତୁ ମୁଁ ପୁରା ବିଲକୁ ପଳେଇ ଆସିଛି, ଦେଖିପାରୁଥିବ କେତେ ସୁନ୍ଦର ଦେଖାହେଉଛି, ସେପଟେ ସେଠି ଆଗକୁ ହେଇଛି ଦେଖାଉଛି, ଆଗକୁ ଆମର ଜମି ଅଛି ହେଲା। ବର୍ତ୍ତମାନ ଆମ୍ବ ଦେଖାହେଉଥିବ, ଦେଖିପାରୁଥିବେ ପାଖକୁ ଯାଏ ହେଇଛି, ଏଠି ହେଇଛି ପାଚି ନାହିଁ, ଏବେ ବି ପାଚି ନାହିଁ ଆମ୍ବକୁ, ଦେଖିପାରୁଥିବେ ଏଠି ଆମ୍ବ ବି ପାଚିନି, କିନ୍ତୁ ହେଇଛି ପାଚି ନାହିଁ, ଦେଖିପାରୁଥିବେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଆମ୍ବ ହେଇଛି କିନ୍ତୁ ପାଚି ନାହିଁ, ଏଠି ବି ହେଇଛି ଦେଖନ୍ତୁ, ଏଠି ଦେଖନ୍ତୁ, ଆରେ ଏଠି ତଳ ଭାଗରେ ହେଇଛି ଦେଖନ୍ତୁ ଜୁମ୍, ଏଠି ଦେଖ ଜୁମ୍ କରି ଦେଖୁଛି, ଏଠି ଦେଖନ୍ତୁ, ଏଠି ଉପରେ ଦେଖନ୍ତୁ, ଏଠି ଦେଖନ୍ତୁ। ବର୍ତ୍ତମାନ ଆମ୍ବ ଖୁଣ୍ଟା ସରିଗଲା, ଆଉ ଏତିକି ଆମ୍ବ ପାଇଲି ଏବେ, ଆହୁରି ଅଛି ଆମର ବ୍ୟାଗ୍ରେ, ଏ ବ୍ୟାଗ୍ରେ ଅଛି ବର୍ତ୍ତମାନ, ବ୍ୟାଗ୍ରେ ଅଛି ବର୍ତ୍ତମାନ, ଏତିକି ଆମ୍ବ ଖୁଣ୍ଟା ସରିଗଲା ଆମର, ଦେଖନ୍ତୁ କେତେ ଆମ୍ବ ଆମେ ଖୁଣ୍ଟି ସାରିଛି, ଦେଖନ୍ତୁ ଦେଖିପାରୁଥିବେ କଣ୍ଟା ପ୍ରବଳ, ତା ଭିତରେ ମଝିରେ ମଝିରେ ବିଛୁଆ ଦି ଗଛ ଗୋଟେ ଗୋଟେ ଅଛି, ଦେଖିଥିବେ ନାହିଁ ମୁଁ ଦେଖାଉଛି, ଦେଖୁନୁ ଆପଣମାନଙ୍କୁ ବିଛୁଆଦି, ବିଛୁଆଦି ଗଛ ଅଛି, ବିଛୁଆଦି ନାଗିଗଲା ବେଳକୁ କୁଣ୍ଡେଇ ହେଉଛି, ଦେଖିଥିବେ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, ଇଏ ହେଲା ବିଛୁଆଦି ପତ୍ର, ଇଏ ଏଇଟା ଏଇ ଯେଉଁ ପତ୍ରଟା ଧରି ହେବନି ଆମ୍ବରେ ଦେଖାଉଛି, ଇଏ ହେଲା ବିଛୁଆତି ପତ୍ର, ଚାଲନ୍ତୁ ଏନୁବେ ଚାଲନ୍ତୁ ଏବେ ଘରକୁ ଯିବା, ଏଲ୍ଟ୍ରା ସ୍କାନ୍ ମେସିନ୍ ଏଇଟା ଦେଖିବା, ଏଇଟା ହେଲା କ୍ଷୀରର ଫିଲ୍ଟର ହବ, ପ୍ଲସ୍ ଟେମ୍ପରେଚର ପଡ଼ିବ କେତେ ଫ୍ୟାଟ ଉଠୁଛି ନାହିଁ, ଏଇଟା କ୍ଷୀର, ଏଇଟା ଆମର କ୍ଷୀର ଢାଳିବା ପାଇଁ ଓଜନ କରିବା ପାଇଁ ଦେଖିପାରୁଛେ ସ୍କେନ୍, ଏଇଟା ଆମର ମେସିନ୍ ଏଇଟା ଓଜନ ହବ କ୍ଷୀର, ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ସୁନ୍ଦର ପାଗ ହେଇଛି, ମାନେ ବର୍ଷା ଉଠେଇବାର ସମ୍ଭାବନା ଅଛି, ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ
ଅସ୍ତ ହେଇନାହାନ୍ତି ନା ସରି ଅସ୍ତ ହେଇନି ଉଦୟ ହେଇସାରିଲେଣି ଅସ୍ତ କଥା ଉଦୟ ହେଇସାରିଲେଣି ବର୍ତ୍ତମାନ ପୂର୍ବ ଦିଗରେ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ବିଲ ଆଡ଼ କେତେ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି ଦେଖିପାରୁଥିବେ ଆଉ ଚାରିପଟେ ଗଛ ମଝିରେ ରୋଡ଼ ଏପଟେ ସେଇ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚାଲନ୍ତୁ ଯିବା ଛତୁକୁ।